नमस्कार दर्शक बंधु, आज न्यूज अपडेट को स्वागत करुछि मु आद्या। आमे देखौछु आपण मानंकु राज्य तथा देशर पिकनिक खबर। बंगोपसागर रे सृष्ट घूर्णिबलय घनीभूत होई बात्यार रूप नेई पारे। आसंता 3 तारिखर 5 तारिख जाए उपकूल ओडिशा रे प्रबल वर्षा सहित अधिक पवन मध्य बहिबार आशंका रही। एणु उपकूलवर्ती जिलापालंकु संभाव्य बात्या मुकाबिला नेई प्रस्तुत रहिबाकु राज्य स्वतंत्र रिलीफ कमिशनरक पक्षरु निर्देश दिया जाइछि। एहि क्रमरे पुरी जिला प्रशासन संपूर्ण आलर्ट थिबा बेले जरूरीकालीन विभागकु मध्य आलर्ट करा जाइछि। हमारे जहाँ SRC ऑफिस रु जो हमको इंटीमेशन मिली सेकेंड डिसेंबर और थर्ड डिसेंबर को हेवी रेनफॉल प्रेडिक्शन रोचे तासंगे विंड भी टिके रहो 50-70 किलोमीटर पर आवर विंड स्पीड रा प्रेडिक्शन को आई थी बे ऑफ बंगाल पर। तो हमारा सब तहसीलदार मान को हमें अलर्ट कर दे छू, सब एग्रीकल्चर स्टाफ को RMC स्टाफ को अलर्ट कर दे छू, चाषी मान को माइकिंग और अन्य अन्य माध्यम रु जनवा कि जो मान क्रॉप मैच्योर हो जाएगी सेटा को सेफ स्टोरेज रे से मैंने रखी हुए। सिमिलरली CSO लाइन डिपार्टमेंट हमारा आश्रय स्थली जहाँ भी रेडी रखा रखी है, मैं ऑलरेडी समस्त को इंटीमेट कर दी हूँ और रेडी रखी हूँ। बात्या आश्रयस्थली गुड़िकु प्रस्तुत करा जायछि। अग्निशम विद्युत पानीय जल जोगाण विभाग समेत अन्य जरूरीकालीन विभाग को प्रस्तुत रखा जायछि। तेबे राज्य सरकार को निर्देश अनुसारी सबु पदक्षेप निया जाउथिबा पुरी जिलापाल कहिछन्ति। ब्यूरो रिपोर्ट, प्रयास न्यूज। दीर्घदिन धरी बेआईन मधुर जल कईछ कारबारर राकेट को काबू कले छतिया फांडी अधिकारी गोवर्धन नायक। तेबे सूचना अनुजाई जाजपुर जिला बैरी थाना अंतर्गत सोलर पंचायतर मूलीछर मुंडा साहिर सुखदेव मंडल नामक जनैक व्यक्ति घर एक कईछ किणाबिका करुवा समय विशेष सूत्र खबर पाई छतिया फांडी अधिकारी एवं सहयोगी चढ़ाऊ कर 50 केजी ऊर्ध मधुर जल कईछ को घटनास्थल पुलिस जबत कर देखा मिली। तेरे सूचना अनुजाई जाजपुर जिला बैरी थाना अंतर्गत सोलर पंचायतर मूलीछर मुंडा साहिर सुखदेव मंडल नामक जनैक व्यक्ति घर एक कईछ किणाबिका करुवा समय विशेष सूत्र खबर पाई छतिया फांडी अधिकारी एवं सहयोगी चढ़ाऊ कर 50 केजी ऊर्ध मधुर जल कईछ को घटनास्थल पुलिस जबत कर देखा मिली। पर खबर डालीजोड़ा वनांचल अधिकारी सरोज कुमार मल्लिक सदल बड़े छतिया फांडी में पहुंच कईछगुड़ी को उद्धार करितबा बेले बेआईन चोरा चालाणकारी अजय को गिरफ करिछि। तेबे अन्य मुख्य बेपारी सुखदेव मंडल खसी पलाई जाइतिबा पुलिस पक्षरु सूचना मिलिछि। गिरफ अभियुक्त हेले कलिकतार सुना बनिया अंचलर अजय बोली जनापड़िछि। तेबे दीर्घदिन धरी अबाधरे एही कारोबार चालू रहितबा बेले स्थानीय अंचलर एही रैकेट सक्रिय थिबा सूचना मिलिछि। ए सुको बेली गोटे बिलाइटी अछि जे को गारो ए कोन सेई पटर त नाता जान मुलजर आगारु नियंती ना आगोन खाली से आपन गति कोन छै। हां से कोला से गुडे बेंगल जिला आसीला से नंबर ता मके दे। अच्छा केते वर्ष हला ए व्यापार करछन एकते वर्ष एटा लुआ आसी छी एला आपन देबि जाले एटी कोन छै मिल छी से हमर से गुडे बेंगल जिला व्यापार करुला से नंबर देइला जे से पड़ जाई छी ते मके नंबर देइला बंगाली लोक। जाजपुर रु सत्यरंजन पाढ़ी का रिपोर्ट। कवि नटवर सिंह साहित्य संसदर एकादशतम आलोचना चक्र एवं साहित्य आसर ब्रह्मपुर स्थित ब्रह्मानगर सरकारी उच्च प्राथमिक विद्यालय कवि प्रफुल्ल कुमार त्रिपाठी सभापतित्व में अनुष्ठित हो जाएछि। अनुष्ठान सभापति डॉक्टर प्रदीप चंद्र सिंह उद्घाटन करितिबा बेले मुख्य अतिथि भावे मेजर रमारमण पाढ़ी सम्मानित अतिथि भावे डॉक्टर प्रकाश चंद्र दास मुख्य वक्ता भावे डॉक्टर मनोरमा दास जोगदेई गंगाधर मेहर एवं तपस्विनी सम्बन्धीय विस्तृत आलोचना करितिले। कवि नृसिंहानंद महापात्रंक लिखित पुस्तक उपनिषदीय दिव्य चरित्र अतिथि मानंक द्वारा उन्मोचित होइथिला। द्वितीय पर्याय कविता पाठोत्सव कवि सुधीर कुमार पंडांक सभापतित्वरे अनुष्ठित होइथिला।
ଅତିଥି ରୂପେ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, କବି ପ୍ରମୋଦ କୁମାର ପଣ୍ଡା, କବି ଅଜିତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। କବି ଭାସ୍କର ରାଉତ, ପ୍ରଶାନ୍ତ କୁମାର ଆଚାରୀ, କପିଲ ଚନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ମହାପାତ୍ର, ନୃସିଂହାନନ୍ଦ ମହାପାତ୍ର, ବୀରେନ୍ଦ୍ର କୁମାର ଜେନା, ପ୍ରସନ୍ନ କୁମାର ସାହୁ, ରଜନୀକାନ୍ତ ପାଢ଼ୀ, ବୃନ୍ଦାବନ ସାହୁ, ସ୍ୱର୍ଣ୍ଣମୟୀ ପାଢ଼ୀ, ସୁଜାତା ଶତପଥୀ, ଜ୍ୟୋତ୍ସ୍ନା ମହାନ୍ତି, ଅମିତା ମିଶ୍ର, ଡକ୍ଟର ପ୍ରଦୀପ ଡାକୁଆ ସମେତ 40 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ ଚିନ୍ମୟ ରଞ୍ଜନ ମିଶ୍ର ଏବଂ ବନ୍ଦନା ମିଶ୍ର କବିତାଗୁଡ଼ିକର ସଂଯୋଜନା କରିଥିଲେ। ସମ୍ପାଦକ ଜିତେନ୍ଦ୍ର କୁମାର ଗନ୍ତାୟତ ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଆଇନଜୀବୀ ରଞ୍ଜନ କୁମାର ନାହକ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ। ଆଜି ନିଆରା କାର୍ଯ୍ୟକ୍ରମ କରି ଅଞ୍ଚଳବାସୀଙ୍କୁ ସଚେତନ କରିଛନ୍ତି ଧର୍ମଶାଳା ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ ତ୍ରିପାଠୀ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଲହର କାୟା ବିସ୍ତାର କରୁଥିବା କରୋନା ବେମାରୀରେ ଲୋକମାନେ ମୃତ୍ୟୁବରଣ କରୁଥିବା ବେଳେ ଏହି କରୋନା ବେମାରୀରୁ ବଞ୍ଚିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପୋଲିସ କର୍ମଚାରୀ। ନିଜ ଜୀବନକୁ ପଛରେ ପକାଇ ଦିନ ରାତି ପରିଶ୍ରମ କରି ଲୋକମାନଙ୍କୁ ପୋଲିସ ଯେଭଳି ଭାବେ ସଚେତନ କରିବା ସାଙ୍ଗକୁ ଧର୍ମଶାଳା ପୋଲିସ ତାର କୀର୍ତ୍ତି ଅର୍ଜନ କରିଥିବାର ପ୍ରମାଣ ରହିଥିବା ବେଳେ ଆଜି ଧର୍ମଶାଳା ଥାନାରେ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀ ଜାରକା ଛକର ଶାନ୍ତି ବଜାର ଛକରେ ଲୋକମାନଙ୍କୁ ମାସ୍କ ବାଣ୍ଟି ଅଞ୍ଚଳବାସୀଙ୍କୁ ରୋଗରୁ ମୁକ୍ତି ପାଇବା ପାଇଁ ସଚେତନ କରିବା ସହିତ ଆଜିଠୁ ପୁଣି ମାସ୍କ ପିନ୍ଧିବା ପାଇଁ କହିଥିଲେ। ଯଦି କୌଣସି ବ୍ୟକ୍ତି ଏଥିରୁ ଅବମାନନା କରନ୍ତି ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କ ଉପରେ ଜୋରିମାନା ଆଦାୟ କରାଯିବ ବୋଲି କହିଥିଲେ। ତେବେ ତାଙ୍କର ଏଭଳି ପ୍ରୟାସ ପାଇଁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ଛୁଟିବା ସହିତ ଅମାନିଆଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କରୋନା କେମିତି 2-3 ବର୍ଷ ଆମକୁ ପୁରା ତାଙ୍କ କବଳରେ ରଖିଥିଲା। ମଝିରେ ଆମେ ଟିକେ ରିଲାକ୍ସ ହୋଇଯାଇଥିଲୁ। ବର୍ତ୍ତମାନ ଥାର୍ଡ ୱେଭ୍ ଆସିବାକୁ ଯାଉଛି, ତେଣୁ ଏ ଥାର୍ଡ ୱେଭ୍ ଆଗାମୀ ଆସିବା ପାଇଁ ଇଏ ଧର୍ମଶାଳା ଥାନା ତରଫରୁ ଗୋଟେ ଛୋଟିଆ ପ୍ରୟାସ। ଆମେ ଧର୍ମଶାଳାବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ ଏବଂ ମାର୍କେଟକୁ ବାହାରିଲେ, ପଦାକୁ ବାହାରିଲେ ଆପଣ ମାସ୍କ ପିନ୍ଧନ୍ତୁ। ସେଥିପାଇଁ ଆମ ଧର୍ମଶାଳା ଥାନା ତରଫରୁ ଆଜି ଗୋଟେ ଛୋଟିଆ ପ୍ରୟାସ, ଲୋକମାନଙ୍କୁ ମାସ୍କ ପିନ୍ଧିବୁ, ଯେଉଁଟା ଭୁଲି ଯାଇଥିଲେ 2 ବର୍ଷ ହେଲା ତାକୁ ଆଉ ଥରେ ମନେ ପକାଇଦେବୁ ଏବଂ ଥାର୍ଡ ୱେଭ୍ ପାଇଁ ସଚେତନ କରିବୁ। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ। ଆସନ୍ତାକାଲି ହେବାକୁ ଥିବା ଶୀତ ଅଧିବେଶନ ପୂର୍ବରୁ ବିଜେପି ପକ୍ଷରୁ ବିଧାୟକ ଦଳର ପ୍ରସ୍ତୁତି ବୈଠକ ହୋଇଯାଇଥିବା ବେଳେ ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଯାଇଛି। ବିଧାନସଭାରେ ଶାସକ ଦଳ ଉପରେ ବିଭିନ୍ନ ଦାବି ନେଇ ଘେରିବ ଭାରତୀୟ ଜନତା ପାର୍ଟି। ମମିତା ମେହେର ହତ୍ୟା ଘଟଣାରେ ଗୃହମନ୍ତ୍ରୀଙ୍କ ହାତ ଥିବାରୁ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ରଖିବ ବିଜେପି। ସମସ୍ତ ପ୍ରସଙ୍ଗକୁ ବାଦ ଦେଇ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଭାବେ ନେବା ପାଇଁ ଦାବି କରିବ ଦଳ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଆଜି ପୂର୍ବାହ୍ନରେ ମହାତ୍ମା ଗାନ୍ଧୀ ମାର୍ଗରେ ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ଡିସେମ୍ବର 1ରେ ହେବାକୁ ଥିବା ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ଏହି ଅନୁଷ୍ଠାନର ସଭାପତି ପ୍ରହଲ୍ଲାଦ ନାୟକଙ୍କ ଦ୍ୱାରା ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ କିପରି ଏଡ୍ସ ଭୂତାଣୁ ବିଷୟରେ ଅବଗତ ହୋଇ ସଂଯମତା ଆଚରଣ କରିବେ ସେ ସମ୍ପର୍କରେ ଏକ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ, ଯାହାକୁ ସମସ୍ତ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ଆମର ଗୋଟିଏ ଦିନ ପୂର୍ବରୁ କରିବାର କାରଣ ହେଉଛି ଭାଇରସର କୌଣସି ପ୍ରକାର ଔଷଧ ଆଜି ଯାଏ ବାହାରି ନାହିଁ, କାରଣ 1980ରୁ ଡିଟେକ୍ଟ ହେଲା HIV ଏଡ୍ସ, 1980ରୁ ଡିଟେକ୍ଟ ହେଲା, ଇଣ୍ଡିଆରେ ଆସିଲା, 1986ରେ ଆଫେକ୍ଟ କଲା, ଆଜି ଯାଏ ଏ ପର୍ଯ୍ୟନ୍ତ ଆମେ ଭାଇରସକୁ ମାରିଲା ଭଳି କୌଣସି ପ୍ରକାର ଔଷଧ ବାହାର କରିପାରୁ। ତା ଉପରେ ହେଉଛି କରୋନା COVID-19, ଯାହା ଏଡ୍ସ ଏତେ ବର୍ଷ ଧରିକି ଯେତେ ଲୋକଙ୍କୁ ମାରିନି, କରୋନା ତା'ଠାରୁ ଅଧିକ ମାରିସାରିଲାଣି ମୋତେ ଲାଗୁଛି, କାରଣ କରୋନାଟା ବହୁତ ଆତଙ୍କ ହେଇଛି। ଏଡ୍ସଟା ଏତେ ଆତଙ୍କ ଯଦି ବା ନୁହଁ ବର୍ତ୍ତମାନ ସଚେତନ, କାରଣ କରୋନାଟା ବ୍ୟାପୁଛି ପବନ ମାଧ୍ୟମରେ, ନିଶ୍ୱାସ ପ୍ରଶ୍ୱାସରେ, କିନ୍ତୁ ଏଡ୍ସ କେବଳ ରକ୍ତ ମାଧ୍ୟମରେ ବ୍ୟାପିବ, ଜଣଠାରୁ ଆଉ ଜଣଠାରୁ ଯିବ। ତ ଆସନ୍ତାକାଲି ହେଉଛି ବିଶ୍ୱ ଏଡ୍ସ ଦିବସ, ତେଣୁ ଆମେ କହିବା କଥା, ଏ ସଚେତନତା ବାର୍ତ୍ତା ଦେଉଛୁ ଯେ ଆସନ୍ତୁ ଆମେ ଏକାଠି ହେବା, ସଚେତନତା ହିଁ ସୁରକ୍ଷା, ଏହି କଥାକୁ ନିଜେ ଅନୁଭବ କରିବା, କାରଣ ୟାଠାରୁ ଯେତେ ଔଷଧ ତ ବାହାରି ନାହିଁ, କୌଣସି ଏଡ୍ସ ରୋଗ ବଞ୍ଚିବା ପାଇଁ ଔଷଧ ବାହାରିଛି,
ନା କୋଭିଡ଼ରୁ ବଞ୍ଚିବା ପାଇଁ ଔଷଧ ବାହାରିଛି, ଯାହା ବାହାରିଛି ଆମ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବାହାରିଛି, ଏଆର୍ଟି ହଉ, କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଯାହା ବି ହଉ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଜାତୀୟ ରାଜପଥ ଲୁଟ୍ ଘଟଣାରେ ପିପିଲି ପୋଲିସକୁ ଆଉ ଏକ ସଫଳତା ମିଳିଛି। ଗତ 27 ତାରିଖରେ ଭୁବନେଶ୍ୱରରୁ ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲିଠାରେ ମାରଣାସ୍ତ୍ର ଦେଖାଇ ଦୁଇ ଦୁଇଟି ଲୁଟ୍ ହୋଇଥିବା ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଆପଣମାନେ ଜାଣିଥିବେ ଗତ 27/11/2021 ତାରିଖ ସନ୍ଧ୍ୟାରେ ଆମର ପିପିଲି ଟୋଲ୍ଗେଟ୍ ଆଉ ବାଘୁଆବାଙ୍କ ମଝିରେ ଯେଉଁ ନିଛାଟିଆ ଜାଗା ଅଛି ଜାତୀୟ ରାଜପଥ 316 ସେ ଉପରେ ଦୁଇଟା ବଡ଼ ଧରଣର ଲୁଟ୍ ହୋଇଥିଲା। ଦୁଇ ଜଣ ଯେଉଁମାନେ ପଥଚାରୀ ଅଛନ୍ତି ବାଇକ୍ରେ ଆସୁଥିଲେ, ତାଙ୍କୁ 6 ଜଣ ଅପରାଧୀ 2ଟା ମୋଟରସାଇକେଲ ଯାଇକରି ତାଙ୍କ ବେକରେ ଛୁରୀ ଲଗାଇକରି ତାଙ୍କଠୁ ମୋବାଇଲ ଫୋନ୍, ବ୍ରେସଲେଟ୍, 2000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଆମର ପିପିଲି ଥାନାରେ 2ଟା ରବରୀ କେସ୍ ରେଜିଷ୍ଟର୍ଡ଼ ହୋଇଛି। ଘଟଣାର ଗୁରୁତ୍ୱକୁ ଅନୁଭବ କରିକିରି ଆମର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂହଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ପିପିଲି ଆଇସିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଥିଲା ଏବଂ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସେ ଗ୍ୟାଙ୍ଗର 3 ଜଣ ଲୁଟ୍ କରିଥିବା ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଧରିବାରେ ଆମେ ସଫଳ ହୋଇଛୁ। ତାଙ୍କ ପାଖରୁ ଲୁଟ୍ ହୋଇଥିବା ମୋବାଇଲ ଫୋନ୍ ସହିତ ଅନ୍ୟ 4ଟି ମୋବାଇଲ ଫୋନ୍ ସେଇଟା ଆମେ ଭେରିଫାଏ କରୁଛୁ। ଏମିତି ଟୋଟାଲ 6ଟା ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ରୂପା ବ୍ରେସଲେଟ୍ ଏବଂ ଲୁଟ୍ ଘଟଣାରେ ବ୍ୟବହାର କରାଯାଇଥିବା 2ଟି ଛୁରୀ ଏବଂ ସେମାନେ ଯେଉଁ 2ଟା ମୋଟରସାଇକେଲ ବ୍ୟବହାର କରିଥିଲେ ତା ଭିତରୁ ଗୋଟେ ମୋଟରସାଇକେଲ ପଲ୍ସର ମୋଟରସାଇକେଲ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। 3 ଜଣ ଆସାମୀ ମୋଟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଏଥିରେ 6 ଜଣ ସମ୍ପୃକ୍ତ ଅଛନ୍ତି, ବାକି 3 ଜଣ ଫେରାର ହୋଇଯାଇଛନ୍ତି। ଏଇ ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେମାନେ ହେଲେ ମହମ୍ମଦ ଅରମାନ ଉର୍ଫ ଅରମାନ ଶାହ ଭବାନୀପୁର ଗୁଆଲିଆ ସାହିର, ଆଉ ଜଣେ ହେଲା ରୁଦ୍ରନାରାୟଣ ସ୍ୱାଇଁ ଆଲିଆସ ବାବୁ ଷଠସର, ଆଉ ଜଣେ ହେଲା ଆବାସ ଅଲ୍ଲୀ ଶାହ ଉର୍ଫ ଅବୁ, ସିଏ ମଧ୍ୟ ଭବାନୀପୁରର। ଏ 3 ଜଣଙ୍କ ଭିତରୁ ମହମ୍ମଦ ଅରମାନ ଉର୍ଫ ଅରମାନ ଶାହ ଇଏ ଜଣେ ପେସାଦାର ଅପରାଧୀ, ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେ 6ଟା କେସ୍ରେ ସମ୍ପୃକ୍ତ ଥିବାର ଡାଟା ପାଇଛୁ। ତେବେ ଏହି ଘଟଣାକୁ ପିପିଲି ପୋଲିସ ଗୁରୁତର ସହ ନେଇ ପୁରୀ ଏସ୍ପି କେ ବିଶାଲ ସିଂହଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 2ଟି ଛୁରୀ, 6ଟି ମୋବାଇଲ ଏବଂ 1ଟି ରୂପା ବ୍ରେସଲେଟ୍ ସହିତ 1ଟି ପଲ୍ସର ବାଇକ୍ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ। ଆସନ୍ତାକାଲି ଅନୁଷ୍ଠିତ ହେବ କୋଣାର୍କ ଉତ୍ସବ। ଦିନକ ପୂର୍ବରୁ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଛି। ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ହାତରେ ବିଭିନ୍ନ ପ୍ରକାର କାର୍ଡ ଧରି କୋଣାର୍କର ଛାତ୍ରଛାତ୍ରୀମାନେ କୋଣାର୍କ ବଞ୍ଚାଅ ସାଇକେଲ ଚଲାଅ ନାରା ଦେଇ ସୂର୍ଯ୍ୟମନ୍ଦିର ସମ୍ମୁଖରୁ ବାହାରି କୋଣାର୍କ ବଜାର ପରିକ୍ରମା ସହ ଚନ୍ଦ୍ରଭାଗା ଦେଇ ରାମଚଣ୍ଡୀଠାରେ ପହଞ୍ଚିଥିଲେ। ବୃକ୍ଷ ହିଁ ଜୀବନ, କୋଣାର୍କକୁ କିପରି ପଲିଥିନ ମୁକ୍ତ କରିବା ଏବଂ ପରିବେଶ ପ୍ରଦୂଷଣରୁ ରକ୍ଷା କରିବା ଦିଗରେ ସେଠାରେ ଆଲୋଚନା କରାଯାଇଥିଲା। ଏଥିରେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ଅଧିକାରୀ ଅମୀୟ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୋପ ମେଡିକାଲ ଅଧିକାରୀଙ୍କ ସହ କୋଣାର୍କ ଏନ୍ସି ଅଧିକାରୀ, କୋଣାର୍କ ଥାନା ଅଧିକାରୀଙ୍କ ସମେତ ଅନ୍ୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆପଣ ଦେଖନ୍ତୁ, କୋଣାର୍କରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପ ଉତ୍ସବ ତଥା କୋଣାର୍କରେ ଡ୍ୟାନ୍ସ ଫେଷ୍ଟିଭାଲ ଦୁଇ ପ୍ରକାର ଏକ ସମୟରେ ହେଉଛି। ଏହି ଅବସରରେ ଆଜି କୋଣାର୍କର ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ହୋଇଛି ସାଇକ୍ଲୋଥନ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରାୟ ପିଲାମାନଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା ଯେ ଯେହେତୁ କୋଣାର୍କ ହେଉଛି ଆମର ଗୋଟେ ବିଶ୍ୱ ଐତିହ୍ୟ, ତେଣୁ ଏଠାରୁ ବିଭିନ୍ନ ଦେଶ ତଥା ବିଦେଶରୁ ବିଭିନ୍ନ ଦେଶରୁ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି, ତେଣୁ ଏହା କିପରି କ୍ଲିନ୍ ଆଉ ଗ୍ରୀନ୍ ରହିବ ଏଇଟା ଗୋଟେ ପିଲାମାନଙ୍କ ଭିତରେ ଗୋଟେ ସଚେତନତା ପାଇଁ ଆଜି ଯେଉଁ ଛୋଟିଆ ପ୍ରୟାସଟା କରାହେଇଛି, ଏହି ଅବସରରେ ମୁଁ ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବେଠାରୁ କିପରି କୋଣାର୍କକୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିହେବ ଶପଥ ପାଠ କରିଥିବା ବେଳେ ଅନ୍ୟପଟେ କୋଣାର୍କ ଉତ୍ସବ ବୁଲି ଆସୁଥିବା ପର୍ଯ୍ୟଟକ ଏହି ସାଇକେଲ ଶୋଭାଯାତ୍ରାରୁ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଶିକ୍ଷା ପାଇବା ସହ କୋଣାର୍କର ପରିବେଶ ସୁରକ୍ଷା ଆମର ଦାୟିତ୍ୱ ବୋଲି କହିଛନ୍ତି ମୁକ୍ତାକାଶ ରଙ୍ଗମଞ୍ଚର ଅଧିକାରୀ ଅମୀୟ କୁମାର ସେଠୀ।
ब्यूरो रिपोर्ट प्रयास न्यूज। एबे समय होइछि एक छोट विरतिर, विरति परे न्यूज अपडेट रो संपूर्ण खबर जारी रहिबो। जब जब होई धरा माँ के इहानी बढ़ई असुर थम अभिमानी ओ तब तब धरी प्रभु विविध शरीरा अरहु कृपा निधि सजन पीरा भाव भक्तिर चेतना को नहीं देखंतु आमर स्वतंत्र उपस्थापना भक्ति चेतना प्रत्येक दिन सकाळ 7:30 मिनिट रे केवल प्रयास टेलीविजन रे। विश्वास से भरे स्मार्ट और तेज तरार हो तो कृपया उत्कल बचपन के पास आए। यह आपके बच्चे के लिए दूसरा घर होगा। स्कूल में उत्कृष्ट शिक्षक, घरेलू वातावरण और सभी शिक्षण सहायक उपकरण हैं। स्कूल मस्ती के माध्यम से सीखने में विश्वास करता है। स्कूल में वातानुकूलित क्लासरूम, सीसीटीवी कमरे, बॉल रूम, डॉल हाउस, आर्ट एंड क्राफ्ट रूम, इंडोर और आउटडोर गेम्स, डाइनिंग रूम और एक सेलिब्रेशन कॉर्नर है। यह पूरी का एकमात्र स्कूल है जिसका ISO प्रमाणन 2001-2015 है। आप अपने बच्चे को उत्कल बचपन परिवार का हिस्सा होने दें और हम आपके बच्चे के उज्ज्वल भविष्य का आश्वासन देते हैं। वो जिंदगी भी क्या जिसमें प्यास ना हो। इस खुशियों के सीजन पे बुझाइए अपनी प्यास सिर्फ अमृत के साथ। अमृत वाटर विद आयरन मिनरल्स। प्यास जरूरी है। अमृत दुनिया सत्य पढ़ंतु सठिक पढ़ंतु पढ़ंतु अमृत दुनिया। ताजगी का एहसास अपने होठों से रूह तक। अमृत वाटर विद आयरन मिनरल्स। प्यास जरूरी है।
अमृतोन मिल्क कैल्शियम रो शक्ति सह पैश्चराइज्ड एंड होमोजेनाइज्ड जहाला एकदम प्योर अमृतोन मिल्क। मीना जी मावा आपके सफर में आपके साथ स्वाद और क्वालिटी में दमदार ₹5 में प्रीमियम टेस्ट मीना जी मावा अब प्रीमियम पैक में मीना जी प्रीमियम पान मसाला सिर्फ ₹5 में मस्त मजा मीना जी प्रीमियम पान मसाला। अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए मीना जी पाचक अजवाइन पाचक और गैस नाशक। खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला। खाओ चटपट हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान हेल्दी हर्बल और गुणकारी मीना जी पाचक जिंजर। अमृत दुनिया सत्य पढ़ंतु सठिक पढ़ंतु पढ़ंतु अमृत दुनिया। विरति परे आपण मानंकु स्वागत एबे देखिबा न्यूज अपडेट रो आउ किछि खबर। गतकाली ठारु पिपिली तहसील ऑफिस सम्मुखरे धारणारे रहिछंती सपरिवार। गतकाली राती ठारु न्याय एवं प्राप्य पाई धारणारे बसिछंती हरिजन दिव्यांग महिलांक सहित तांक परिवार। पुणी सामनाकु आसिछि पिपिली तहसीलदारंक जालियाती नीति एवं मनमुखी शासन। गरीब विकलांग फनी हिताधिकारीको टंका देबा परिवर्ते फेरस्त पाई तहसीलदार करुछंती धमक बोली अभियोग करिछंती महिला जनक। एने बारंबार निवेदन कलापर भी शुणुनाहांती पिपिली तहसीलदार सपन कुमार नंद। तेबे पिपिली तहसील अंतर्गत रूपदेईपुर पंचायत नाहमंग पाटणार दिव्यांग टिकिना मल्लिक एभली अभियोग आणी गतकाली ठारु पिपिली तहसील कार्यालय सम्मुखरे धारणारे बसिछंती। तेबे सूचना योग्य जे फनीरे टिकिनांक घर संपूर्ण माटीरे मिसिथिले भी ए पर्यंत से उचित सहायता पाइनाहांती। संपूर्ण घर भंगा को आंशिक दर्शाई पिपिली तहसील तरफ रु मिलिथिला मात्र 3200 टंका। एहाकु नेई अभियोगकारिणी टिकिना मल्लिक पिपिली तहसील कार्यालय रे अभियोग कला परे मध्य किछि सुफल न मिलिबारु से मुख्यमंत्रीक अभियोग प्रकोष्ठ रे जणाइथिले। परे एही समस्या रो तुरंत समाधान पई मुख्यमंत्रीक अभियोग प्रकोष्ठ रु चिट्ठी पिपिली तहसील को आसीथिला जेउथिरे पालटा 95,000 टंका फेरस्त पई पिपिली तहसीलदार सपन कुमार नंद उल्लेख करिछंती बोली महिला जणक कहिछंती। ଆଜ୍ଞା କାଲିଠୁ ଆମେ ଏଠି ଆସିକି ବସିକରୁଛୁ। ଆମକୁ କେଉଁ ପ୍ରଶାସନ ପ୍ରତି ବି ଆମକୁ କିଛି ସହାୟତା କିଛି ମିଳିବାକୁ ନାହିଁ ସହଯୋଗ କିଛି ମିଳିନି। ତାପରେ ମୋତେ ଏଇ ଯେଉଁ ବଦଲାମି ଉଠିଛି 95,000 ନେଇଛି ବୋଲିକା ସେଇଟା ମୋତେ ନିଆଯାଉ ଆଉ ମୁଁ ପାଇବାର ହକଦାର କି ନାହିଁ ସେ ନିଜେ ବି ଜାଣିକି ମୋତେ ସେଇଟା ବି ସେ ବିଚାର କରିକି ମୋତେ ଦିଆଯାଉ ସହାୟତା। କାଲି 10:00 ବେଳୁ ବସିଲୁ ତହସିଲକୁ ଦେଖା ହେଲୁ ଇଏ ବିଷୟ ସବୁ ଆଲୋଚନା କଲୁ। ସାରେ ସେ ତ ଟଙ୍କା ନେଇନି ଟିକିନା ମଳିକ ତା ନାଁରେ କେମିତି ଅଭିଯୋଗ ହୋଇଛି ଯେ ବି ଲେଟର ଦିଆଯାଇଛି ଟଙ୍କା ନେଇଛି 95,000 ବାପ ଘରୁ ପାଇଛି 95,000 ଶାଶୁ ଘରୁ ପାଇଛି 3200 ଟଙ୍କା ଏ କଥା ବି ସେ କହିବାରୁ ଆମେ ତାକୁ ମନା କରିବୁ କହୁଛୁ କ'ଣ ଆଉ ଏ ତମେ କିଏ ସେ ତମ ମୁଣ୍ଡ ଉପରେ ଚଢ଼ି କହିବ ଟଙ୍କା ନେଇଛ ମାନେ ଟଙ୍କା ତମେ ଫେରିବ ଧମକ ପକାଇଲେ ତାପରେ ଟିକିନା ମଳିକ ଟଙ୍କା ନେଇନି ସେ ଦେବ କେଉଁଠୁ ତା ତ ଘର ଭାଙ୍ଗି ପଡ଼ିଛି ତା କିଛି ପର୍ଯ୍ୟନ୍ତ ସେ ପାଇଲାନି ସେ ଟଙ୍କା ଦେବୁ କେଉଁଠୁ ତାପରେ ଟିକିନା ମଳିକ ଚୋର ଯେମିତି ତହସିଲଦାର ଭଦ୍ର ଲୋକ ସେ କାହିଁକି ଟିକିନା ଲୁଚିଛି କାହିଁକି ସାମନା ହେଉନି କାହିଁ ସାମନାରେ ଜବାବ ଦେଉନାହାନ୍ତି ସେ ମିଡ଼ିଆବାଲା ସହି ନ ପାରିକିରି ସେ ପିଲାଟାକୁ ରୋଗଣା ପିଲା ଫେରେ ତାର ଶ୍ୱାସ ରୋଗ ଇଏ ଦୁଇଟା କଇଟା ଖାତ ମାଡ଼ି ବସିଥିଲା ଟିକିନା ମଳିକ ପୂର୍ଣ୍ଣଚନ୍ଦ୍ର ମଳିକ ସେ ବି ଭିନ୍ନକ୍ଷମ କାଲି 10:00 ବେଳୁ ବସିଲୁ ଆମେ ମରିଗଲୁ ଖାଇବା ପିଇବା ସବୁଥିରେ ଚିନ୍ତାରେ ବି ବୋଇଛୁ ମଶା ଡାଉଁଶରେ। ଧାରଣାର ହେଉଛି ସହଯୋଗ କରିବାର କାରଣ ହେଉଛି ଯେ ଗୋଟେ ଲୋକ 3 ବର୍ଷ ଦୌଡ଼ିଲା ପରେ ଫନି ପଇସା ପାଇଁକି ଯେ ତାକୁ 3200 ମିଳିଥିଲା ସେ 3200 ମିଳିଥିଲା ସତ କିନ୍ତୁ ଏବେ ତା ଆକାଉଣ୍ଟକୁ 95,000 ଆସିଛି ବୋଲି ତହସିଲଦାର ଦାବି କରନ୍ତି ନିଜେ କହନ୍ତି ସେ ପଇସାଟା ଫେରାଇବ ବୋଲି ଯେ ଲୋକର ପଇସା ଆକାଉଣ୍ଟକୁ ପଇସା ଆସିନି ଏ ପଇସା ଫେରିବ କେମିତି ଯାହାର ଦାବି ଅଛି ଯେ ଏ ଲୋକର ଯେଉଁ ସମ୍ମାନ ଯାଇଛି ଘର ଭାଙ୍ଗିଛି ତା କ୍ଷତିପୂରଣ ଦିଆଯାଉ ଏବଂ ତହସିଲଦାର ନିଜେ ଆସିକି କୁହନ୍ତୁ ଯେ ଲୋକକୁ ପଇସା ଆକାଉଣ୍ଟକୁ ଯାଇନି ଯେ ତାର କ୍ଷତିପୂରଣ ମଧ୍ୟ 95,000 ଦିଆଯାଉ ପାଇବା ଯୋଗ୍ୟ ଘରେ ତ ପଲିଥିନ୍ ପଡ଼ିକି ଅଛନ୍ତି ପିଲାପିଲି ହଇରାଣ ହୁଅନ୍ତି ଗୋଟିଏ ଘର ଚଳୁଛନ୍ତି
ସେମାନଙ୍କୁ ଦେବାଟା ନିହାତି ଜରୁରୀ ନା, ଆଉ ଯେଉଁମାନେ ନ ପାଇବା କଥା ତାକୁ ଦିଆହଉଛି, ଗୋଟେ ଅସହାୟ ଲୋକକୁ ଦିଆହେବାଟା କଣ ଠିକ ନୁହଁ। तेबे एहाकु नेइ वर्तमान विवाद घेरे पिपिली तहसीलदार सपन कुमार नंद तेबे प्रश्न उठुची काही की ओ केमिति 95,000 टंका फेराइबाकु चिट्ठी कले पिपिली तहसीलदार एबे एही टंका को काहाकु देइछंती ना आउ नेइ चिकिए ए नेइ पिपिली तहसीलदार को जोगाजोग करिबारे तांकर कोनोसी प्रतिक्रिया मिली पारि नाही। तेबे केबे मिलिबो प्रकृत हिताधिकारी को न्याय ताहा देखिबाकु एबे बाकी रहिला। पिपिलीरु मनोरंजन महापात्रंक रिपोर्ट। आज महात्मा गांधी मार्ग रे ओडिशा कनिष्ठ शिक्षक संघ पक्षरु सरकारक पाखरे सेमानंकर दुईटी दाबी नै राज रास्तारे बसिछंती। समस्त कनिष्ठ शिक्षक मानंकु चुक्ति भित्तिक नियम 2013 आधार रे शामिल करबा सहित सर्वनिम्न 16,000 टंका पारिश्रमिक देबा पई विभिन्न पर्याय रे आलोचना होइथिले मध्य एही पर्यंत सरकार सुनि नाहंती। फळरे जेउं पर्यंत सरकार आमर दाबी ग्रहण न करिवे आंदोलन तीव्र करा जीव बोली चेतावनी देथिले कनिष्ठ शिक्षक माने। एते दूर रु आसी छी हम समस्त समर्थन करबा देखु जे 6512 टका हम कोन 6512 12 रा चली परिबो हमर पिला छु आ छथि घर संसार अछि जे तेल रे दर दाम देखले बढीबे बढले लागि से कहबे ना करनी आ परिबा भी तर तर बढी चली छी हम नीचे पाई त किछि ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଏରସମା ବ୍ଲକ ଚଟୁଆ ପଞ୍ଚାୟତର ନଛିପୁରା ଗାଁ ଏବେ ସମ୍ପୂର୍ଣ୍ଣ ଅବହେଳିତ। ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ଏବେ ସାତ ସପନ। ଗାଁକୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଆବଡ଼ା ଖାବଡ଼ା ରାସ୍ତାରେ ପଡ଼ିଉଠି ଲୋକେ ଯାଆସ ମଧ୍ୟ କରୁଛନ୍ତି। ତେବେ ଗାଁ ପାଖରେ ଦୁଇଟି ଦଳଭର୍ତ୍ତି ପୁଷ୍କରିଣୀ ମଧ୍ୟ ରହିଛି। ଏହି ଦଳ ସଫା ଏବଂ ପୋଖରୀ ଘାଟ ତିଆରି ପାଇଁ ଟଙ୍କା ଆସିଥିଲା, ମାତ୍ର ସ୍ଥାନୀୟ ସରପଞ୍ଚ ଏବଂ ଯନ୍ତ୍ରୀ କାମ ନ କରି ସବୁ ଟଙ୍କା ଚଳୁ କରିଦେଲେ। କେବଳ ଏତିକି ନୁହେଁ, ଗ୍ରାମ୍ୟ ରାସ୍ତା ନିର୍ମାଣ, ଜଳ ନିଷ୍କାସନ ପାଇଁ ନାଳି କରିବା ଏବଂ ସ୍କୁଲ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ସରପଞ୍ଚ ଏବଂ ଯନ୍ତ୍ରୀ ଆତ୍ମସାତ କରିଥିବା ନଛିପୁରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ତ ଘଟଣା ସମ୍ପର୍କରେ ଏରସମା ବିଡିଓଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଭିଜିଲାନ୍ସ ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ ସରପଞ୍ଚ ଏବଂ ଯନ୍ତ୍ରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନଛିପୁରା ଗ୍ରାମବାସୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅସୁବିଧା କ'ଣ ନା, ଆପଣମାନେ ତ ନିଜେ ଦେଖୁଛନ୍ତି, ଆମର ଦଳ ଗଢ଼ିବା ପାଇଁ ଫଲ୍ସ ବିଲ୍ କରି ନେଇଯାଇଛନ୍ତି 50,000 ଟଙ୍କା, ହେଲେ ଦଳ ଗୋଟିଏ ବି କଢ଼ା ହେଇନି। ଦ୍ୱିତୀୟତଃ ରାସ୍ତା ପାଇଁ ବିଲ୍ ହେଇଛି, ହେଲେ ରାସ୍ତାଘାଟ କିଛି ନାହିଁ। ଆଉ ସ୍କୁଲ ମାନେ ସ୍କୁଲ ଅଙ୍ଗନବାଡ଼ି ଯେମିତି ଚାଲିଛି, ଆପଣମାନେ ବି ଦେଖୁଛନ୍ତି ଘର କେମିତି ଖଣ୍ଡିଆ ମୁହାବରା ହେଇଛି। ଆଉ ଅଙ୍ଗନବାଡ଼ି ଦିନେ ଖୋଲା ହେଲେ ଦିନେ ଖୋଲା ହେଉନି। ସ୍କୁଲ ବି ସେମାନେ ଦିଦିଙ୍କ ମନ ସେମାନେ ଆସିଲେ ଆସୁଛନ୍ତି, ନହେଲେ ନାହିଁ। ମନ ଇଚ୍ଛା ଦୁଇଟା ପିଲା ମୂର୍ଖ ପିଲା ବି ଅଛନ୍ତି, ସେମାନଙ୍କୁ ଡାକିନେ ଯାଇକିରି କହୁଛନ୍ତି ତେବେ ସିଗ୍ନେଚର କରିଦିଅ, ଲେଖିଦିଅ ବହି ପକାଇ ଆମେ ତୁମକୁ ପାସ୍ କରିଦେବୁ, ଏମିତି କରୁଛନ୍ତି। ତାପରେ ରାସ୍ତାଘାଟ ତ ସବୁଠି ଏମିତି, ଏଠି ବାଲି ପକାଇଲେ ଇଏ କଲେ ବିଲ୍ କରିଦେଲେ, ସବୁଠି ବିଲ୍ କରି ନେଇଯାଇଛନ୍ତି, ହେଲେ କେଉଁଠି ହେଇନି, ମାନେ କାମ ହେଇନି। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ। ଆଜିର ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଜମା ବି ଭୁଲିବେନି। ଆମକୁ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ମାଧ୍ୟମରେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜିର ନ୍ୟୁଜ୍ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।